ଆଜି ଶୁଣିବା ଏକ ସୁନ୍ଦର ଗପ। ମିଛ କହିବା ମହାପାପ। ଆବ୍ରାହମ ଲିଙ୍କନ ପିଲାଦିନେ ତରତରରେ ଉପର ଥାକରୁ କିଛି ଗୋଟାଏ ଜିନିଷ ଖୋଜୁଥିଲେ। ତାଙ୍କ ହାତ ବାଜି କାଳି ବୋତଲଟି ଢାଳି ହୋଇଗଲା। ତାଙ୍କ ବାପାଙ୍କର କିଛି ଜରୁରୀ କାଗଜପତ୍ର ନଷ୍ଟ ହୋଇଗଲା। ବାପା ଖୁବ୍ ରାଗିଲେ। ଏହା ଦେଖି ମାଡ଼ ଭୟରେ ଆବ୍ରାହମ ଲିଙ୍କନ ତାଙ୍କ ସାନ ଭାଇ ନାଁରେ ସବୁତକ ଦୋଷ ଲଦିଦେଲେ। ବାପା ରାଗିଯାଇ ସାନ ଭାଇକୁ ଭୀଷଣ ମାଡ଼ ଦେଲେ। ହେଲେ ଏହି ଘଟଣାରେ ଆବ୍ରାହମ ଲିଙ୍କନ ବିଶେଷ ଦୁଃଖିତ ହେଲେ ଏବଂ ଜୀବନରେ ଆଉ କେବେ ମିଛ କହିବେ ନାହିଁ ବୋଲି ପ୍ରତିଜ୍ଞା କଲେ। ମିଛ କହିବା ମହାପାପ। ପିଲାମାନେ ଏହି ଗପରୁ କ'ଣ ଶିଖିଲ? ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ନିଶ୍ଚିନ୍ତ ଜଣାନ୍ତୁ।